ଦର୍ଶକ ବନ୍ଧୁ, କ୍ରିକେଟ ଜଗତକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ବିରାଟ କୋହଲିଙ୍କ ଦୃଢ଼ ବ୍ୟାଟିଂ ବଳରେ ଭାରତ ଓଦୋଦରାରେ ଅନୁଷ୍ଠିତ ପ୍ରଥମ ଦିନିକିଆ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ପରାସ୍ତ କରିଛି। ନ୍ୟୁଜିଲାଣ୍ଡ ପକ୍ଷରୁ ଧାର୍ଯ୍ୟ 301 ରନର ଟାର୍ଗେଟକୁ ଭାରତ 49 ଓଭରରେ 6 ୱିକେଟ ହରାଇ ହାସଲ କରିନେଇଛି। ଏହି ବିଜୟ ସହ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ ଭାରତ 1-0ରେ ଅଗ୍ରଣୀ ହାସଲ କରିଛି। ଦର୍ଶକ ବନ୍ଧୁ, ସିରିଜର ଦ୍ୱିତୀୟ ମ୍ୟାଚ୍ ଆସନ୍ତା 14 ତାରିଖରେ ରାଜକୋଟରେ ଖେଳାଯିବ। ଏହି ମ୍ୟାଚ୍ ଜରିଆରେ ଭାରତର ଷ୍ଟାର ବ୍ୟାଟର ବିରାଟ କୋହଲି ଆନ୍ତର୍ଜାତୀୟ କ୍ରିକେଟରେ 28,000 ରନ୍ ପୂରଣ କରିବା ସହ ଦ୍ୱିତୀୟ ସର୍ବାଧିକ ରନ୍ ସ୍କୋରର ହୋଇଛନ୍ତି। ଏହି କ୍ଷେତ୍ରରେ ସେ ଶ୍ରୀଲଙ୍କାର କୁମାର ସାଙ୍ଗାକାର 28,016 ରନ୍କୁ ଅତିକ୍ରମ କରିଛନ୍ତି। ଆନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ରନ୍ କରିବାର ରେକର୍ଡ ସଚିନ ତେନ୍ଦୁଲକର 34,357ଙ୍କ ନାମରେ ଏପର୍ଯ୍ୟନ୍ତ ରହିଅଛି। ହଁ ଦର୍ଶକ ବନ୍ଧୁ, ଆଜି ଆମନ୍ତ୍ରଣ ପାଇଁ ପ୍ରଥମେ ବ୍ୟାଟିଂ କରିଥିବା ନ୍ୟୁଜିଲାଣ୍ଡ ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ୍ ହରାଇ 300 ରନ୍ କରିଥିଲା। ଜବାବରେ ଭାରତକୁ ରୋହିତ ଶର୍ମା ଓ ଅଧିନାୟକ ଶୁଭମନ ଗିଲ୍ ପ୍ରଥମ ୱିକେଟ୍ରେ 39 ରନ୍ କରିଥିଲେ। ଆଟାକିଂ ବ୍ୟାଟିଂ କରୁଥିବା ରୋହିତ 26 ରନ୍, ତିନୋଟି ଚୌକା ଏବଂ ଦୁଇଟି ଛକା ମାରି ମିସ୍ ଟାଇମ୍ କାରଣରୁ ଲଙ୍ଗ୍ ଅଫ୍ରେ କ୍ୟାଚ୍ ଆଉଟ୍ ହୋଇଯାଇଥିଲେ। କିନ୍ତୁ ଅଧିନାୟକ ଗିଲ୍ ଓ କୋହଲି ଦ୍ୱିତୀୟ ୱିକେଟ୍ରେ 118 ରନ୍ ଯୋଡ଼ିଥିଲେ। ଅର୍ଦ୍ଧଶତକ ପୂରଣ କରିବା ପରେ ଗିଲ୍ 56 ରନ୍, ତିନୋଟି ଚୌକା ଏବଂ ଦୁଇଟି ଛକା ମାରି ଭାରତୀୟ ବଂଶୋଦ୍ଭବ ଖେଳାଳି ଆଦିତ୍ୟ ଅଶୋକଙ୍କ ବଲରେ କ୍ୟାଚ୍ ଆଉଟ୍ ହୋଇଥିଲେ। ଦର୍ଶକ ବନ୍ଧୁ, ଏହାପରେ କୋହଲି ଓ ଶ୍ରେୟାସ ଆୟାର ଚତୁର୍ଥ ୱିକେଟ୍ରେ 77 ରନ୍ ଯୋଡ଼ି ଦଳକୁ ଆଗେଇ ନେଇଥିଲେ। ଶତକ ଆଡ଼କୁ ଅଗ୍ରସର ହେଉଥିବା ବିରାଟ କୋହଲି କାଇଲ୍ ଜେମିସନଙ୍କ ବଲରେ ଆଉଟ୍ ହୋଇଥିଲେ। ଏହାପରେ ଦଳ କ୍ରମାଗତ ବ୍ୟବଧାନରେ ୱିକେଟ୍ ହରାଇଥିଲା। ଏଭଳି ପରିସ୍ଥିତିରେ ଉପରକ୍ରମରେ ବ୍ୟାଟିଂ ଆସିଥିବା ଦର୍ଶିତ ରାଣା ଆଟାକିଂ 29 ରନ୍, ଦୁଇଟି ଚୌକା ଏବଂ ଗୋଟିଏ ଛକା ରନ୍ କରିଥିଲେ। ଶେଷ ଆଡ଼କୁ ଲୋକେଶ ରାହୁଲ 29 ରନ୍ ଓ ୱାଶିଂଟନ ସୁନ୍ଦର 7 ରନ୍ ଦଳୀୟ ଆବଶ୍ୟକ ରନ୍ ସଂଗ୍ରହ କରି ଦଳକୁ ଜିତାଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ତାଜା ଖବର।